ଆଇଥିଲେ 100 ଜଣ ହେବେ, 100 ପ୍ଲସ୍ ହେବେ, 100 ପ୍ଲସ୍ ହେବେ ଆସିଥିଲେ ପୁରା ପ୍ରି ପ୍ଲାନ୍ରେ। ଆମର ସାହିରେ 4-5 ଜଣ ଥିଲେ, ତାଙ୍କ ସହିତ ମିଶିଥିଲେ ପୁରା ପ୍ରି ପ୍ଲାନ୍ରେ। ସେମାନେ ଲାଇଟ୍ ଅଫ୍ କଲେ ଆମ ସାହିର କିଛି ପିଲା ସେପଟର। କାଲି 4-5 ଜଣ କ୍ୟାରମ୍ ଖେଳରୁ ଯେ 4-5 ଜଣ, କିନ୍ତୁ କ୍ୟାରମ୍ ଖେଳରୁ କ'ଣ ହେଇଥିଲା, କ୍ୟାରମ୍ ଖେଳ 3-4 ଜଣ ଖେଳୁଥିଲେ, ସିଏ ସେଇ ବାଟରେ ଯାଉଥିଲେ ହେଲା। ସେମାନେ ନିଶାଶକ୍ତ ଥିଲେ, ସେମାନେ ଗଣ୍ଡଗୋଳ କରିଥିଲେ ତାଙ୍କ ସହିତ, ଯେଉଁମାନେ କ୍ୟାରମ୍ ଖେଳ ତାଙ୍କ ସହିତ ଗଣ୍ଡଗୋଳ କରିଥିଲେ। ସେଇ 4-5 ଜଣ ଗଣ୍ଡଗୋଳ କରିଥିଲେ, କିନ୍ତୁ ସେମାନେ ସବୁବେଳେ ଅଲଗା ଅଲଗା ବସ୍ତିରୁ ସବୁ ପିଲାଙ୍କୁ ଏକାଠି କରି ଗୋଟେ ଜାଗାରେ ଫିଷ୍ଟ ଫାଷ୍ଟ କରନ୍ତି, ତାଙ୍କର ଗୋଟେ ଆଡ୍ଡା ହୁଏ। ପୋଲିସ ଏ ବିଷୟରେ ସବୁ ଜାଣିଥିଲା। ସେଠି ସବୁବେଳେ ଲକଡାଉନ୍ ସମୟରେ ବି ସେମାନେ ମାନନ୍ତିନି, ଫିଷ୍ଟ ଫିଷ୍ଟ କରନ୍ତି। 100-200-300 ପୁରା ସବୁ ବସ୍ତିର ପିଲା, ବୁଝିପାରିଲେ, ସବୁ ଯାକ ବସ୍ତିର କିଛି କିଛି କ୍ରିମିନାଲ ବି ସେମାନେ ତାଙ୍କ ସହିତ ମିଶିକି ଥାଆନ୍ତି, ସେମାନେ ସବୁ କରନ୍ତି, ଆଡ୍ଡା କରନ୍ତି। ଏ ସାହି ଲୋକ ଆମେ ସବୁ ଜାଣିଥିଲେ, ତେଣୁ ଆମେ ତାଙ୍କ ପ୍ରତି ଟୋଟାଲି ଧ୍ୟାନ ବି ଦେଉନଥିଲୁ କେହି। ସେଇମାନଙ୍କ ପିଲା ଭିତରୁ ଆମ ସାହିରେ ବି ସେ ମିଶିଥିଲେ, ସେଠି ସେମାନେ ହିଁ ସବୁ ଡାକନ୍ତି। ତାଙ୍କ ଭିତରେ ଝଗଡ଼ା ହେଇଥିଲା, ସେଇମାନେ ସବୁ ଡାକିଥିଲେ। ଯଦି କହିବା କି ଯେଉଁ ଘଟଣା ଘଟିଥିଲା 7 ସମୟରେ ଓ 7 ସମୟ ଘଟଣା ପରେ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ, ଯେମିତି କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଥିଲେ କି 100 ଅଧିକ ଲୋକ ଆସିଥିଲେ ଘଟଣାସ୍ଥଳକୁ। ଘଟଣାସ୍ଥଳେ ଆସି ଯେଉଁ ଲୋକମାନେ ରାସ୍ତାରେ ରହିଥିଲେ ସେମାନଙ୍କୁ ହଣାକଟା କରିବା ସହ ବର୍ତ୍ତମାନ ଆଉ ଯେଉଁ ଗାଡ଼ି ମୋଟର ରହିଥିଲା ତାକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। କାହାର ଅନେକ ଘର ମଧ୍ୟ ଭାଙ୍ଗିଛି, ତା ସହିତ ଯେଉଁ ଅନେକ ଲୋକ ମଧ୍ୟ ହଣାକଟା ହୋଇଛି ବୋଲି ଆମେ କହିପାରିବା।